ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖ ବଣଙ୍ଗା ପୂର୍ତ୍ତ ସଡ଼କ ବାଜ୍ୟପତି ଛକଠାରେ ଏକ ବିରାଟ କୃତ୍ରିମ ହ୍ରଦ ପାଲଟିଥିବା ଦେଖିବାକୁ ମିଳିଛି। ଏହା ଦୀର୍ଘ ଦିନ ଧରି ହୋଇଥିବା ବେଳେ ପିପିଲି ରାସ୍ତା ଏବଂ ଗୃହ ବିଭାଗ ଏଥିରେ ମାଛ ଜାଁଳା ଚାଷ କରିବ ବୋଲି ସ୍ଥାନୀୟ ଗ୍ରାମବାସୀ ଏବଂ ପଥଚାରୀମାନେ କହିଛନ୍ତି। କୃତ୍ରିମ ହ୍ରଦ ହେବା ଯୋଗୁଁ ଯାତାୟାତ କରୁଥିବା ବସ୍, ଟ୍ରକ୍, ଟ୍ରିପର, ଟ୍ରାକ୍ଟର, ବାଇକ୍, ଆମ୍ବୁଲାନ୍ସ ସହିତ ସାଇକେଲ ଆରୋହୀ ଏବଂ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ପ୍ରତି ବିଭାଗ ନବୀକରଣ କରିବା ଲାଗି ପ୍ରାୟ 9 କୋଟିରୁ ଉର୍ଦ୍ଧ୍ବ ଅର୍ଥ ବ୍ୟୟବରାଦ କରିଥିବା ବିଭାଗ ତରଫରୁ ଜାଣିବାକୁ ମିଳିଥିବା ବେଳେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଏହି ନବୀକରଣ କାର୍ଯ୍ୟରେ ନିଯୁକ୍ତି ଥିବା ଠିକା ସଂସ୍ଥାରୁ ବ୍ୟାପକ ଅର୍ଥ ହରିଲୁଟ୍ କରିଚାଲିଛନ୍ତି, ଯାହା ଠିକା ସଂସ୍ଥା ଅତିଷ୍ଠ ହେବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। ଯାହାଫଳରେ ନବୀକରଣ କାର୍ଯ୍ୟ ପରି ସମାପ୍ତ ହେବାକୁ ଥିବା ବେଳେ ଏହି କୃତ୍ରିମ ହ୍ରଦକୁ ନେଇ ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀଙ୍କୁ ଅଙ୍ଗୁଳି ଉଠାଇଛନ୍ତି। ରାସ୍ତାଟି ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକକୁ ସଂଯୋଗ ଥାଇ ପର୍ଯ୍ୟଟନସ୍ଥଳୀ କୋଣାର୍କ, କାକଟପୁର, ଅସ୍ତରଙ୍କୁ ସଂଯୋଗ ଥିବା ବେଳେ ଏଥିପ୍ରତି କିଭଳି ନଜର ଦେଉନାହିଁ ତାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ପିପିଲି ରାସ୍ତା ଏବଂ ଗୃହ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ସେ ପିପିଲି କାର୍ଯ୍ୟକୁ କୌଣସି ସମୟରେ ଆସୁନଥିବା ଯୋଗୁଁ ପ୍ରତିକ୍ରିୟା ମିଳିନାହିଁ। ସେପଟେ ବୁଦ୍ଧିଜୀବୀମାନେ କହିଛନ୍ତି ପିପିଲି ରାସ୍ତା ଏବଂ ଗୃହ ବିଭାଗ ଏକ ଉପାନ୍ତ ଅଞ୍ଚଳ ପିପିଲିକୁ ଭାବି ଅଫିସ ଆସୁନାହାନ୍ତି। ତେଣୁ ପିପିଲି ସାରା ଦେଶରେ ଚାନ୍ଦୁଆ ପାଇଁ ବିଶ୍ୱ ପ୍ରସିଦ୍ଧ ଥିବା ବେଳେ ଏହି ପ୍ରସିଦ୍ଧ ଅଞ୍ଚଳରେ ଥିବା କାର୍ଯ୍ୟାଳୟକୁ ଯନ୍ତ୍ରୀ ଆସୁନଥିବା ନେଇ ଏକ ବିରାଟ ଦୁର୍ଭାଗ୍ୟଜନକ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସେପଟେ ମୋହନ ସରକାର ଘୋଷଣା କରିଛନ୍ତି ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଅଧିକାରୀ ଉପସ୍ଥିତ ନ ରହିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୃଢ଼ୋକ୍ତିର ସହିତ କହି ଚାଲିଥିବା ବେଳେ ପିପିଲି ରାସ୍ତା ଏବଂ ଗୃହ ବିଭାଗରେ ନିଯୁକ୍ତି ଥିବା ଯନ୍ତ୍ରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାହାକୁ ନେଇ ଚାହିଁ ବସିଛନ୍ତି ପୁରୀ ଜିଲ୍ଲାବାସୀ। ବ୍ୟୁରୋ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।